ନମସ୍କାର, ମୁଁ ବୀଣା ଦିଦି। ପ୍ରିୟ ଅଭିଭାବକ, ଦିଆଯାଇଥିବା ଶିକ୍ଷଣ ଭିଡ଼ିଓକୁ ପିଲାଙ୍କ ସହିତ ବସି ଦେଖନ୍ତୁ, ଦିଆଯାଇଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରାନ୍ତୁ ଏବଂ ଏହି ଖରା ଛୁଟିକୁ ଖୁସିର ସହ ପିଲାଙ୍କୁ କିଛି ନୂଆ ଶିଖିବାରେ ସାହାଯ୍ୟ କରନ୍ତୁ। ମୁଁ ଆଶା କରୁଛି ପୂର୍ବ ଭିଡ଼ିଓ ଦେଖି ତୁମେମାନେ ନିତିଦିନ ବ୍ୟବହାର କରୁଥିବା ଇଂରାଜୀ ଶବ୍ଦଗୁଡ଼ିକୁ ଲେଖିଥିବ। ଆସ, ଆଜି ଆମେ କେଉଁ ସ୍ଥାନରେ କେଉଁ ପ୍ରକାରର କୋଣ ସୃଷ୍ଟି ହୋଇଥାଏ ତାହା ଜାଣିବା। ହ୍ୟାଲୋ ପିଲାମାନେ, ଏହି ଭିଡ଼ିଓରେ ଆମେ ଘଣ୍ଟାର କଣ୍ଟାରେ ତିଆରି କୋଣ ଏବଂ କୋଣକୁ ମାପିବା ପାଇଁ ଆମେ କେଉଁ ଏକକର ପ୍ରୟୋଗ କରୁଛେ ସେ ବିଷୟରେ ଶିଖିବା। ଆଜି ହେଉଛି ରବିବାର, ଅର୍ଥାତ୍ ସ୍କୁଲ ଛୁଟିର ଦିନ। କିନ୍ତୁ ଗୋଲୁ ଆଉ ଭୋଲୁ ଏତେ ଦୁଃଖୀ କାହିଁକି ଜଣାପଡୁଛନ୍ତି, ଆସ ସେ ବିଷୟରେ ଜାଣିବା। ଏପର୍ଯ୍ୟନ୍ତ ମାମୁଁ ଆସିଲେନି କାହିଁକି ଭୋଲୁ? ଦେଖ, ମାମୁଁଙ୍କ ଆସିବାର ସମୟ ହେଇଗଲାଣି। ହଁ, ପ୍ରତ୍ୟେକ ରବିବାର ଦିନ ଠିକ୍ 9ଟା ବେଳେ ମାମୁଁ ଆମକୁ ଦେଖା କରିବାକୁ ଆସନ୍ତି। ଗୋଲୁ, ତମେ ଗୋଟେ କଥାକୁ ଧ୍ୟାନ ଦେଇଛ? ଯଦି ଆମେ ଘଣ୍ଟା କଣ୍ଟାକୁ ଦେଖିବା, ତେବେ ସେ ସମକୋଣ ତିଆରି କରୁଛି। ଆରେ ହଁ, ଏହା ତ ସମକୋଣ। କଣ ଘଣ୍ଟାରେ ଆହୁରି କୋଣ ତିଆରି ହୁଏ କି ଭୋଲୁ? ଗୋଲୁ ଓ ଭୋଲୁ ଘଣ୍ଟାର କଣ୍ଟାଗୁଡ଼ିକୁ ଧ୍ୟାନ ଦେଇ ଦେଖୁଥିଲେ। ସେତେବେଳେ ମାମୁଁ ଆସିଗଲେ। ଆରେ, ତମେ ଦି ଜଣ ଘଣ୍ଟାଟାକୁ ଏମିତି ଧ୍ୟାନରେ କାହିଁକି ଦେଖୁଛ? ମାମୁଁ, କଣ ଘଣ୍ଟାର କଣ୍ଟାଗୁଡ଼ିକ ଦ୍ୱାରା କୋଣ ତିଆରି ହୁଏ? ହଁ ଗୋଲୁ, ଦେଖ, ଏବେ ଘଣ୍ଟାରେ 9ଟା ବାଜି 5 ମିନିଟ୍ ହେଇଛି। ଯଦି ଆମେ ଦୁଇଟି କଣ୍ଟା ଦ୍ୱାରା ତିଆରି କୋଣକୁ ଚିହ୍ନିବା, ତେବେ ସେଗୁଡ଼ିକ ସମକୋଣଠାରୁ ବଡ଼ କୋଣ ତିଆରି କରୁଛି। ସେହିପରି ଯଦି ଘଣ୍ଟାରେ 9ଟା ବାଜିବାକୁ 5 ମିନିଟ୍ ବାକି ଥାନ୍ତା, ତେବେ ତାର କଣ୍ଟା ସମକୋଣଠାରୁ ଛୋଟ କୋଣ ତିଆରି କରିଥାନ୍ତା। କିନ୍ତୁ ମାମୁଁ, ଯେମିତି ଆମେ ସମୟକୁ ମିନିଟ ଓ ଘଣ୍ଟାରେ ମାପୁଛେ, କଣ ସେହିପରି କୋଣକୁ ମଧ୍ୟ ମାପି ପାରିବା? ହଁ ଗୋଲୁ, ନିଶ୍ଚୟ। କୋଣକୁ ଡିଗ୍ରୀ ଏକକରେ ମପାଯାଏ। ଯେପରି ଘଣ୍ଟାକୁ ଦେଖି ଆମେ ଚିହ୍ନି ପାରୁଛେ ଯେ କେତେ ମିନିଟ୍ ବା କେତେ ସମୟ ହେଇଛି, ସେହିପରି କୋଣର ଦୁଇଟି ବାହୁକୁ ଦେଖି ଆମେ କହିପାରିବା ଯେ ସେ କେତେ ଡିଗ୍ରୀର କୋଣ ତିଆରି କରୁଛି। ଆଚ୍ଛା କୁହ, ତୁମକୁ କେଉଁ କେଉଁ କୋଣ ଜଣାଅଛି? ମାମୁଁ, ଆମେ ତିନି ପ୍ରକାରର କୋଣ ବିଷୟରେ ଜାଣିଛୁ: ସମକୋଣ, ସମକୋଣ ଠାରୁ ବଡ଼ କୋଣ ଓ ସମକୋଣ ଠାରୁ ଛୋଟ କୋଣ। ଆରେ ବାଃ! ପିଲାମାନେ, ତମେ କଣ ଜାଣିଛ ସମକୋଣର ମାପ କେତେ ହେଇଥାଏ? 90 ଡିଗ୍ରୀ। 90 ଡିଗ୍ରୀ ମାନେ ମାମୁଁ? ଦେଖ ପିଲାମାନେ, ଯେପରି ଘଣ୍ଟାରେ ଯେତେବେଳେ 9ଟା ବାଜିଥିଲା, ସେତେବେଳେ ଦୁଇଟି କଣ୍ଟା ସମକୋଣରେ ଥିଲା, ତେଣୁ ସେମାନଙ୍କ ମଧ୍ୟରେ ଘୂର୍ଣ୍ଣନ 90 ଡିଗ୍ରୀ ଥିଲା। ତେବେ ମାମୁଁ, ସମକୋଣ ଠାରୁ ଛୋଟ କୋଣ କେତେ ଡିଗ୍ରୀ ହେବ? ଟିକେ ଭାବ, ଯେବେ ସମକୋଣ 90 ଡିଗ୍ରୀ ହୁଏ, ତାହେଲେ ତାଠାରୁ ଛୋଟ କୋଣ କେତେ ଡିଗ୍ରୀ ହେବ? ମାମୁଁ, ତାହା ତ 90ରୁ ଯେକୌଣସି କମ୍ ଡିଗ୍ରୀ ବି ହେଇପାରିବ, ଯେପରି 30 ଡିଗ୍ରୀ, 50 ଡିଗ୍ରୀ, ନହେଲେ 80 ଡିଗ୍ରୀ। ହଁ ଭୋଲୁ, ତମେ ବିଲକୁଲ ଠିକ୍ କହିଛ। ଏଇ ଦେଖ ପିଲାମାନେ, ଘଣ୍ଟାରେ ଏହି ସମୟରେ 90 ଡିଗ୍ରୀ କୋଣ ତିଆରି ହେଉଛି। କଣ ତମେ କହିପାରିବ ଯେ 90 ଡିଗ୍ରୀର ଅଧା କେତେ ହେବ? 90ର ଅଧା ତ 45 ଡିଗ୍ରୀ ହେଉଛି। ହଁ, ଏହା ହେଉଛି 90 ଡିଗ୍ରୀର ଅଧା, ମାନେ 45 ଡିଗ୍ରୀର କୋଣ। ଆଚ୍ଛା ପିଲାମାନେ, କଣ ତମେ କହିପାରିବ 90 ଡିଗ୍ରୀର ଦୁଇ ଗୁଣ କେତେ ହେବ? ମାମୁଁ, 90ର ଦୁଇ ଗୁଣ 180 ଅଟେ। ବିଲକୁଲ ଠିକ୍ ଗୋଲୁ। ତେବେ ଏହି କୋଣକୁ ଏବେ ଦେଖ ପିଲାମାନେ, ଏହା ହେଉଛି 90 ଡିଗ୍ରୀର ଦୁଇ ଗୁଣ, ଅର୍ଥାତ୍ 180 ଡିଗ୍ରୀର କୋଣ। ଏହାର ଅର୍ଥ ଏହି କୋଣ ଦୁଇଟି 90 ଡିଗ୍ରୀ କୋଣକୁ ମିଶାଇ ତିଆରି ହୁଏ। ହଁ ଭୋଲୁ। ପିଲାମାନେ, ଏବେ ତମେ 90 ଆଉ 180 ଡିଗ୍ରୀ କୋଣ ତ ଦେଖିଲ। ତେବେ କଣ ତମେ ଏହି କୋଣକୁ ଦେଖି କହିପାରିବ ଯେ ଏହା କେତେ ଡିଗ୍ରୀର କୋଣ ହେବ? ଦେଖିବାକୁ ଏଇ କୋଣ 90 ଡିଗ୍ରୀ ଠାରୁ ବଡ଼ ଓ 180 ଡିଗ୍ରୀ ଠାରୁ ଛୋଟ ଲାଗୁଛି। ତମେ ବିଲକୁଲ ଠିକ୍ ଚିହ୍ନିଲ ଗୋଲୁ। ଏହା 135 ଡିଗ୍ରୀ କୋଣ ଅଟେ। ଏହି କୋଣ 90 ଡିଗ୍ରୀ ଠାରୁ ତ ବଡ଼, କିନ୍ତୁ 180 ଡିଗ୍ରୀ ଠାରୁ ଛୋଟ ଅଟେ। ଆରେ ବାଃ, ଘଣ୍ଟାରେ କୋଣ ଚିହ୍ନିବା ତ ବହୁତ ସହଜ। ଏହି ଘଣ୍ଟାଗୁଡ଼ିକରେ ତିଆରି କୋଣର ମାପକୁ ଅନୁମାନ କର। ଏହି ଭିଡିଓରେ ଆମେ ଗୋଲୁ ଓ ଭୋଲୁ ସହିତ ଘଣ୍ଟାରେ ତିଆରି କୋଣ ଓ କୋଣକୁ ମାପିବାର ଏକକ ଡିଗ୍ରୀ ବିଷୟରେ ଶିଖିଲେ। କ'ଣ ତମେ କହିପାରିବ ଯେ ଘଣ୍ଟାରେ କେଉଁ କେଉଁ ସମୟରେ 90 ଡିଗ୍ରୀ କୋଣ ତିଆରି ହୁଏ? ଭାବ ଭାବ। ଏହାର ଠିକ୍ ଉତ୍ତର ଆମେ ତମକୁ ପରବର୍ତ୍ତୀ ଭିଡିଓରେ କହିବୁ। ପରବର୍ତ୍ତୀ ଭିଡିଓରେ ଆମେ ଘଣ୍ଟାରେ ତିଆରି କୋଣ ଏବଂ ଡିଗ୍ରୀ ସମ୍ବନ୍ଧିତ କିଛି ମଜାଳିଆ ଉଦାହରଣ ଦେଖିବା। ଧନ୍ୟବାଦ। ଏବେ ତୁମ ପାଇଁ ଦୁଇଟି ଅଭ୍ୟାସ କାର୍ଯ୍ୟ ଦିଆଯାଇଛି। ପ୍ରଥମ କାର୍ଯ୍ୟଟି ହେଉଛି ଘରେ ଥିବା ଘଣ୍ଟାକୁ ନିରୀକ୍ଷଣ କର, କେଉଁ ସମୟରେ କିଭଳି କୋଣ ସୃଷ୍ଟି ହେଉଛି ତାହା ଲେଖ, ଯେପରି 3ଟା ବାଜିଲେ ସମକୋଣ। ଦ୍ୱିତୀୟ କାର୍ଯ୍ୟଟି ହେଉଛି ତୁମ ଆଖପାଖରେ ଯେଉଁଠି ସମକୋଣ ଦେଖିବାକୁ ପାଉଛ ତାର ତାଲିକା କର। ପ୍ରିୟ ଅଭିଭାବକ, ପିଲାଟି କାର୍ଯ୍ୟ କରୁଥିବା ସମୟରେ ଆପଣ ପିଲାର ଫଟୋ ଉଠାଇ କିମ୍ବା ଭିଡ଼ିଓ କରି କିମ୍ବା ରେକର୍ଡିଂ କରି ସ୍କୁଲ ଗ୍ରୁପରେ ପଠାଇବାକୁ ଭୁଲିବେ ନାହିଁ।